ସନ୍ସାଇନ୍ କଲେଜର ଅଧ୍ୟକ୍ଷା ମମିତା ମେହେରଙ୍କୁ ହତ୍ୟା ଘଟଣାରେ ସାରା ଓଡ଼ିଶା ଜଳୁଛି। ବର୍ତ୍ତମାନ ଆମେ ଅଛୁ ପାଟନାଗଡ଼ର, କିଛି ବୁଦ୍ଧିଜୀବୀ ଅଛନ୍ତି ଆମ ପାଖରେ, ସିଟିଜେନ୍ କମିଟିର ସଦସ୍ୟ ଅଛନ୍ତି, ଆସନ୍ତୁ ତାଙ୍କୁ ପଚରାମା ସେ କ'ଣ ମତ ପରିବର୍ତ୍ତନ କରିଛନ୍ତି। ସାର୍, ମମିତା ମେହର ହତ୍ୟା ଘଟଣାରେ ଆଜି ସାରା ଓଡ଼ିଶା ଜଳୁଛି। ନା ସେ କଳାହାଣ୍ଡିର ଝିଅ ନୁହେଁ କି ବଲାଙ୍ଗୀର ଝିଅ ନୁହେଁ, ସାରା ଓଡ଼ିଶାର ଝିଅ। ବର୍ତ୍ତମାନ ଭାରତୀୟ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ତୀବ୍ରତର ରହିଛି। ବର୍ତ୍ତମାନ ପରିବାର ମତ ପରିବର୍ତ୍ତନ କରୁଛି, ଆପଣଙ୍କର କ'ଣ ମତାମତ ଆଜ୍ଞା? ଦେଖନ୍ତୁ, ମମିତା ମେହର ହତ୍ୟା ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକ, ଏବଂ ଏହା ଯେହେତୁ ଗୋଟେ ସମ୍ବେଦନଶୀଳ କଥା, ସେଥିରେ ସମସ୍ତେ ତାର ପରିବାର ପ୍ରତି ନ୍ୟାୟ ପ୍ରଦାନ ପାଇଁ ସମସ୍ତେ ଏକଜୁଟ ହୋଇକି ତାକୁ ନ୍ୟାୟ ପ୍ରଦାନରେ ସାହାଯ୍ୟ କରିବା ମୋର ମତ। ଆମ ପାଖରେ ପାଟନାଗଡ଼ ବଣିକ ସଂଘର ସଭାପତି ଅଛନ୍ତି, ଆସନ୍ତୁ ତାଙ୍କୁ ପଚରାମା ସେ କ'ଣ ମତାମତ ଦେଉଛନ୍ତି। ଭାଇ, ବର୍ତ୍ତମାନ ମମତା ମେହର ସାରା ଓଡ଼ିଶାରେ ନିଆଁ ଜଳୁଛି, ବର୍ତ୍ତମାନ ପିତାମାତା ମତ ପରିବର୍ତ୍ତନ କରୁଛନ୍ତି, କ୍ୟାଁ ଥିଲେ ମତ? ଦେଖନ୍ତୁ, ମମିତା ମେହର ଇସ୍ୟୁଟା ସାରା ଭାରତ ସର୍ବଭାରତୀୟ ଇସ୍ୟୁ ହୋଇଗଲାଣି। କିନ୍ତୁ ଯଦି ମତ ପରିବର୍ତ୍ତନ, ଆଗେ ଯେଉଁ ମତ ଦେଇଥିଲେ ଯଦି ମତ ପରିବର୍ତ୍ତନ କରୁଛନ୍ତି, ମୋର ମତରେ ଏଇଟା ମାନେ ପ୍ରଶାସନ ତରଫରୁ କିଛି ତାଙ୍କୁ ପ୍ରେସର ହୋଇଥିବ, ଯେହେତୁ ସେମାନେ ଗରିବ ଲୋକ, ସେମାନେ ଆଗକୁ କିଛି ଲଢ଼ି ପାରିବେନି ବୋଲି ତାଙ୍କୁ ପ୍ରେସର ହେଉଥିବ ବୋଲି ମୁଁ ଭାବୁଛି। ଆମ ପାଖରେ କିଛି ବୁଦ୍ଧିଜୀବୀ ଅଛନ୍ତି, ଆସନ୍ତୁ ତାଙ୍କୁ ପଚରାମା ସେ ତାଙ୍କର କ'ଣ ମତାମତ? ଯେହେତୁ ମମିତା ମେହରଙ୍କୁ ସାରା 4 କୋଟି ଜନତା ସମର୍ଥନ କରୁଛନ୍ତି, ବର୍ତ୍ତମାନ ପିତାମାତା ମତ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର କ'ଣ ମତାମତ ଆଜ୍ଞା? ମମିତା ମେହରର ଘଟଣା ସାରା ଭାରତ ପାଇଁ ଗୋଟେ ସମ୍ବେଦନଶୀଳ ଘଟଣାରେ ଆଜିକି ପରିଣତ ହେଲାଣି। ଅନେକ ଲୋକ ଅନେକ ପ୍ରକାର ମତ ଦେଉଛନ୍ତି, କିନ୍ତୁ ଯେଉଁ ମତ ପୁଣି ପରିବର୍ତ୍ତନ କରିବାଟା ଅନୁଚିତ। ଆପଣ କାହାରି ବି ଚାପରେ କୌଣସି ମତ ପରିବର୍ତ୍ତନ କରିବାର ଅନୁଚିତ। ସାରା ଭାରତ ବର୍ତ୍ତମାନ ତାର ସପକ୍ଷରେ ଲାଗିଛି, ତେଣୁକରି ତାକୁ ନ୍ୟାୟ କେମିତି ମିଳିବ ସମସ୍ତେ ଏକଜୁଟ ହୋଇକରି ତାହା କରିବାର ଦରକାର। ଆପଣ କାହାର ମତ ପ୍ରେସରରେ ସେମାନେ ମତ ପରିବର୍ତ୍ତନ ଭାବୁଛନ୍ତି? କେଉଁ ପ୍ରଶାସନର କି କେଉଁ ବଡ଼ ନେତା କେଉଁ କିଏ ଥିବେ ସେ ତା ପଛରେ, ଆପଣଙ୍କ ଡିମାଣ୍ଡ କ'ଣ? ତାକୁ ନ୍ୟାୟ ମିଳିବା ଦରକାର। ଆମେ ଯାହା ଶୁଣିଲୁ ସମସ୍ତେ ନ୍ୟାୟ ଦେବାକୁ ଦାବି କରୁଛନ୍ତି। ପାଟନାଗଡ଼ରୁ ସଦାଶିବ ସରାଫ, ଅର୍ଗସ ନ୍ୟୁଜ୍।